ଧର୍ମପରାୟଣ ଭାରତବାସୀଙ୍କର ସରଳତାର ସୁଯୋଗ ନେଇ ଯେତେବେଳେ ଚତୁର ଇଂରେଜମାନେ ହୁଅନ୍ତି ଦେଶର ଏକଛତ୍ର ଶାସକ, ଠିକ୍ ସେତିକିବେଳେ ମହାତ୍ମା ଗାନ୍ଧୀ ଦିଅନ୍ତି ଅସହଯୋଗ ଡାକରା। ଏହି କ୍ରମରେ ଓଡ଼ିଶା ଡେଲାଙ୍ଗ ସଭାରେ ବାପୁଜୀଙ୍କ ଦେଶମୁକ୍ତି ବାଣୀରେ ଉଦ୍ଭୁତ ହୁଅନ୍ତି ନୟାଗଡ଼ ଜିଲ୍ଲା ଥୁଆବାରୀ ଗ୍ରାମର ପ୍ରବାଦ ପୁରୁଷ କଣ୍ଡୁରୀ ପରିଡ଼ା। 1936 ପ୍ରଜାମଣ୍ଡଳରେ ସକ୍ରିୟ ଭୂମିକା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଗ୍ରାମରେ ସଂଗ୍ରାମୀ ନେତା କଣ୍ଡୁରୀ ପରିଡ଼ା ରୋପଣ କରନ୍ତି ଦେଶ ମୁକ୍ତି ଆନ୍ଦୋଳନର ବୀଜ। ଧର୍ମପରାୟଣ ଭାରତବାସୀଙ୍କର ସରଳତାର ସୁଯୋଗ ନେଇ ଯେତେବେଳେ ଚତୁର ଇଂରେଜମାନେ ହୁଅନ୍ତି ଦେଶର ଏକଛତ୍ର ଶାସକ, ଠିକ୍ ସେତିକିବେଳେ ଦେବଦୂତ ମହାମାନବ ମହାତ୍ମା ଗାନ୍ଧୀ ଦିଅନ୍ତି ଅସହଯୋଗ ଡାକରା। ଏହି କ୍ରମରେ ଓଡ଼ିଶାର ଡେଲାଙ୍ଗ ସଭାରେ ବାପୁଜୀଙ୍କ ଦେଶମୁକ୍ତି ବାଣୀରେ ଉଦ୍ଭୁତ ହୁଅନ୍ତି ନୟାଗଡ଼ ଜିଲ୍ଲା ଥୁଆବାରୀ ଗ୍ରାମର ପ୍ରବାଦ ପୁରୁଷ କଣ୍ଡୁରୀ ପରିଡ଼ା। 1936 ପ୍ରଜାମଣ୍ଡଳରେ ସକ୍ରିୟ ଭୂମିକା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଗ୍ରାମରେ ସଂଗ୍ରାମୀ ନେତା କଣ୍ଡୁରୀ ପରିଡ଼ା ରୋପଣ କରନ୍ତି ଦେଶ ମୁକ୍ତି ଆନ୍ଦୋଳନର ଅଭିଯୋଗ। କଣ୍ଡୁରୀଙ୍କ ଆହ୍ୱାନ କ୍ରମେ ଆନନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱ ତଥା ବରିଷ୍ଠ ବୁଦ୍ଧିଜୀବୀଙ୍କ ପ୍ରେରଣାରେ ଥୁଆବାରୀ ଗ୍ରାମର ଆବାଳ ବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ରାଜତନ୍ତ୍ର ବିରୁଦ୍ଧରେ ସୃଷ୍ଟି କରିଥିଲେ ଭୟଙ୍କର ବିପ୍ଳବ। ହଜାର ହଜାର ଆଦିବାସୀ ଓ ହରିଜନଙ୍କ ସହଯୋଗରେ ଇଂରେଜ ଗୋଲାମ ରାଜ କର୍ମଚାରୀଙ୍କ ଉପରେ ନିର୍ମମ ନିର୍ଯାତନା, କରକଳା ବଙ୍ଗଳା ଘେରାଉ କରି ଥାନାରେ ଅଗ୍ନିସଂଯୋଗ କରି ପୋଲିସଙ୍କୁ ମାଡ଼ ମାରି ଟେଲିଫୋନ୍ ତାର କାଟି ବିପ୍ଳବୀମାନେ ଘେରାଉ କରିଥିଲେ ନୂଆଗାଁ ଥାନା। ଭୀତତ୍ରସ୍ତ ସିପାହୀ ଦଳ ତତ୍କାଳୀନ ଦରୋଗା ବେଣୁଧର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନେତା ଆନନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ଗୁଳି ଚାଳନା କରିଥିଲେ, କିନ୍ତୁ ଗୁଳିର ଶିକାର ହୋଇଥିଲେ ଆଦିବାସୀ ସହିତ କଷ୍ଟି ଡାକୁଆ। ଏଇ ଗାଁର କଣ୍ଡୁରୀ ପରିଡ଼ା, ବୁଦ୍ଧି ପରିଡ଼ା, ଲିଙ୍ଗା ବେହେରା ଏମାନେ ସମସ୍ତେ ରାଜ ପୋଲିସର ଅତ୍ୟାଚାରରେ ଜେଲ୍ ଭିତରେ ସଢ଼ୁଥିଲା ବେଳେ ଏ ମାଟି ପାଇଁ ଶହୀଦ ହୋଇଯାଇଛନ୍ତି। ଏ ମାଟିର ଯେଉଁ ଯୋଗଦାନ ରହିଛି ସେଥିପାଇଁ ପ୍ରତିବର୍ଷ ଅକ୍ଟୋବର 10 ତାରିଖକୁ ଥୁଆବାରୀ ଗାଁରେ ବିଶେଷ ଭାବରେ ତାକୁ ଶହୀଦ ଦିବସ ଭାବରେ ପାଳନ କରାଯାଏ। ଏହି ଗାଁର ଆନନ୍ଦ ଚନ୍ଦ୍ର ସ୍ୱାଇଁ ଯିଏ ଜନତାଙ୍କର ନେତୃତ୍ୱ ନେଉଥିଲେ, ଯିଏ ଥିଲେ ସେ ଗାଁର ସର୍ବରାକାର, କିନ୍ତୁ ପରବର୍ତ୍ତୀ ସମୟରେ ସେ ରାଜକୁଶାସନ ବିରୁଦ୍ଧରେ ଯେଉଁ ଜାଗରଣ ସୃଷ୍ଟି ହେଲା ସେଥିରେ ସେ ପ୍ରମୁଖ ଭୂମିକା ଗ୍ରହଣ କଲେ ଏବଂ ତାଙ୍କରି ନେତୃତ୍ୱରେ ଗାଁର ପ୍ରତିଟି ପରିବାର ସଂଗ୍ରାମରେ ଝାସ ଦେଲେ। ପରିସ୍ଥିତି ଏଭଳି ହୋଇଗଲା ଯେ ଲୋକମାନେ ଗାଁ ଛାଡ଼ି ଜଙ୍ଗଲ ଭିତରେ ରହିଲେ, ଜଙ୍ଗଲ ଭିତରେ ଆତ୍ମଗୋପନ କଲେ ଏବଂ ବଡ଼ କଷ୍ଟ ସହିଲେ। ତାରି ଭିତରେ ଯେଉଁ ଗର୍ଭବତୀ ମହିଳାମାନେ ତା ଭିତରେ ଥିଲେ ସେମାନେ କେତେ କଷ୍ଟରେ ଛୁଆମାନଙ୍କୁ ଜନ୍ମ ଦେଇଛନ୍ତି, ଏବଂ ଯେଉଁ ଛୋଟ ଛୋଟ ଶିଶୁମାନେ ମଧ୍ୟ ଥିଲେ ସେମାନେ ସେ ସମୟରେ କେତେ କଷ୍ଟରେ ତାଙ୍କର ଦିନ ସବୁ ଅତିବାହିତ କରିଛନ୍ତି ତାହା କେବଳ ସେଇମାନେ ହିଁ କହିପାରିବେ। ଥୁଆବାରୀ ଗାଁ ନା ଯେତେ କାନରେ ପଡ଼େ ମନକୁ ଆସେ, ସେ ମାଟି ଚିପୁଡ଼ିଲେ ସଂଗ୍ରାମର କଥା କହେ, ସଂଗ୍ରାମ ବହ୍ନିର କଥା କହେ, ସଂଗ୍ରାମ ଜ୍ୱାଳାର କଥା କହେ, ସଂଗ୍ରାମୀମାନଙ୍କର ଯେଉଁ ଭୂମିକା, ଯେଉଁ ପ୍ରଜା ଆନ୍ଦୋଳନରେ ସେମାନଙ୍କ ଯେଉଁ ଭୂମିକା, ତାର କଥା, ତାର ଗାଥା ମାନେ ସ୍ୱତଃ ମନ ହେତୁ ଚାଲି ଆସେ। ଗାଁର ପ୍ରତ୍ୟେକ ମଣିଷ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ କେହି ଏମିତି ଜଣଙ୍କୁ ଛାଡ଼ି ପାରିବାନି ଆମେ, ଯେଉଁମାନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଭାଗ ନେଇନାହାନ୍ତି, ପ୍ରଜା ଆନ୍ଦୋଳନରେ ନିର୍ଯାତିତ ହୋଇନାହାନ୍ତି, ପ୍ରଜାମଣ୍ଡଳ ଆନ୍ଦୋଳନକୁ ସମର୍ଥନ କରିନାହାନ୍ତି। ପ୍ରତ୍ୟେକ ବର୍ଷ ଥୁଆବାରୀର ଇତିହାସ, ଥୁଆବାରୀ ଲୋକଙ୍କର ମନର କଥା, ସେଇ ଯେଉଁ ଯୁଦ୍ଧର କାହାଣୀ, ଯେଉଁ ଲଢ଼େଇର କାହାଣୀ, ପ୍ରତ୍ୟେକ ବର୍ଷ ଏଇଭଳିଆ ଉତ୍ସବ ମାଧ୍ୟମରେ ଲୋକମାନଙ୍କ ଲୋକଲୋଚନକୁ ଆଣନ୍ତୁ ଏବଂ ସେମାନଙ୍କୁ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନର କଥା ଯୁବପିଢ଼ି, ଛାତ୍ରପିଢ଼ି ଜାଣୁ, ଛାତ୍ରମାନେ ଜାଣନ୍ତୁ, ପିଲାମାନେ ଜାଣନ୍ତୁ ଇତିହାସ। କଷ୍ଟି ଡାକୁଆଙ୍କ ମୃତ୍ୟୁରେ ମିରମାଣ ବିପ୍ଳବୀମାନେ ଭାଙ୍ଗି ନ ପଡ଼ି ବିପ୍ଳବ କରିଥିଲେ ଦ୍ୱିଗୁଣିତ। ଫଳରେ ଗ୍ରାମର ଭାଗବତ ସ୍ୱାଇଁ, ଆନନ୍ଦ ଚନ୍ଦ୍ର ସ୍ୱାଇଁ, ପ୍ରହଲ୍ଲାଦ ସ୍ୱାଇଁ ଓ ରାମ ସାହୁଙ୍କ ମୁଣ୍ଡ ବିନିମୟରେ ସରକାର ଘୋଷଣା କରିଥିଲେ 500 ଲେଖାଏଁ ମୁଦ୍ରା। ତତ୍କାଳୀନ ଦେୱାନ ନନ୍ଦ ଗ୍ରାମରେ ଅଗ୍ନିସଂଯୋଗ କରିବା ପାଇଁ ନିଷ୍ପତ୍ତି ନେଲାବେଳେ ରାଜାଦେଶ ଥିଲା କାରାରୁଦ୍ଧ ବ୍ୟବସ୍ଥା। 12 ବର୍ଷର ବାଳକ ବୈରାଗୀ ନାୟକ ଓ 80 ବର୍ଷର ବୃଦ୍ଧ କଣ୍ଡୁରୀ ପରିଡ଼ାଙ୍କ ସମେତ ସଶ୍ରମ କାରାଦଣ୍ଡ ଓ ଅର୍ଥଦଣ୍ଡରେ ଦଣ୍ଡିତ ହୋଇ ନିଷ୍ଠୁର ସିପାହୀଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ। ଅର୍ଦ୍ଧାହାର ଓ ଅପଥ୍ୟ ଖାଦ୍ୟ ଦେଇ ଦୁଇଗୁଣ କାମ ଆଦାୟ କରିବା ଥିଲା ଦେୱାନଙ୍କ ଆଦେଶ। ତୁଷାର୍ତ୍ତ କଏଦୀ ଜଳ ଜଳ ବୋଲି ଚିତ୍କାର କଲାବେଳେ ପାତ୍ରରେ ପରିସ୍ରା ଭରିଦେବା ଥିଲା ଦେଶଦ୍ରୋହୀଙ୍କର ସମବେଦନା। ଚକ୍ଷୁ ଲୁହରେ କଏଦୀଙ୍କ ବକ୍ଷ ସିକ୍ତ ହେବାବେଳେ ଲୁହରେ ଧରଣୀ ଆଦ୍ର ହେଉଥିଲା।
ଅର୍ଦ୍ଧହାର ଅନାହାର ଚିକିତ୍ସାର ଅବ୍ୟବସ୍ଥା ସତ୍ତ୍ୱେ ଅତିରିକ୍ତ ପରିଶ୍ରମ ଓ ନିର୍ମମ ବ୍ରେତାଘାତ ଯୋଗୁଁ କଣ୍ଡୁରି ପରିଡ଼ାଙ୍କ ପୁତ୍ର ବୁଦ୍ଧି ପରିଡ଼ା ଜେଲ୍ରେ ଶହୀଦ ହୋଇଥିବା ବେଳେ ଲିଙ୍ଗା ନାୟକ ଚକ୍ଷୁହୀନ ଓ ହରିସାହୁ ପାଗଳ ହୋଇଗଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ଦୟା ବେହେରା ଅତ୍ୟଧିକ ପରିଶ୍ରମ ହେତୁ ଜେଲ୍ରେ ମଧ୍ୟ ଶହୀଦ ହୋଇଥିଲେ। ଜେଲ୍ରେ ପାଷାଣ ଗୃହରେ ବିପ୍ଳବୀ କଏଦୀମାନେ କାଳାତିପାତ କଲାବେଳେ ଶିଶୁ ଯୁବତୀ ଓ ବୃଦ୍ଧାମାନେ ଗୃହରେ ନିର୍ଜନ କୋଠରୀରେ ଅଶ୍ରୁ ବର୍ଷଣ କରୁଥିଲେ। ପୁରୁଷ ବିହୀନ ଥୁଆବାରି ଗ୍ରାମ ଶ୍ମଶାନ ବ୍ରତ ପ୍ରତୀୟମାନ ହେଉଥିଲା। ଅଢ଼େଇ ବର୍ଷ ପର୍ଯ୍ୟନ୍ତ ଲାଗି ରହିଥିଲା ସିପାହୀମାନଙ୍କର ଅକଥନୀୟ ଅତ୍ୟାଚାର। ସମଗ୍ର ଭାରତ ଇତିହାସ କଥା ଯଦି ଆଲୋଚନା କରାଯାଏ ତା ଭିତରେ ଓଡ଼ିଶା ଇତିହାସର କଥା ଆସିବ, ଏବଂ ଓଡ଼ିଶାର ଇତିହାସର କଥା ଯଦି ଆଲୋଚନା କରାଯିବ ତାହେଲେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦଶପଲା ନିକଟସ୍ଥ ନିର୍ବାଚନ ମଣ୍ଡଳୀ ନିକଟବର୍ତ୍ତୀ ଥୁଆବରୀ ଗ୍ରାମର ନାମକୁ ଆଦୌ ପାସୋରୀ ହେବ ନାହିଁ। ଏମିତି ଗୋଟିଏ ଗାଁ ଥୁଆବାରୀ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ତା'ର ଯଥେଷ୍ଟ ଅବଦାନ ରହିଛି। ସେ ଗାଁର ଗୋଟିଏ ଗୌରବ କଥା ହେଲା ଯେ ଗାଁର ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ଘର, ପ୍ରତ୍ୟେକଟି ଘରର ବ୍ୟକ୍ତି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯେଉଁଥିପାଇଁ ସମଗ୍ର ଭାରତବର୍ଷରେ ବୋଧ ହୁଏ ମୋ ପାଖରେ ଯାହା ତଥ୍ୟ ଅଛି ଥୁଆବାରୀ ଏକମାତ୍ର ଗ୍ରାମ ଯେଉଁଠିକି ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରରୁ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଯୋଗ ଦେଇଥିଲେ। ଚାଉଳ ଓ ଗାଈଗୋରୁ ଛେଳିମଣ୍ଡା ପ୍ରଭୃତି ଗୃହପାଳିତ ପଶୁ ସୁନା ରୂପା କଂସା ପିତ୍ତଳ ପ୍ରଭୃତି ଗୃହୋପକରଣ ରାଜକର୍ମଚାରୀମାନେ ଲୁଟି ନେଇଥିଲେ। ଏହି ଗ୍ରାମର ଖତି ସାହୁଙ୍କ ପାଇଁ ଦେୱାନ କେଉଁ ଦଣ୍ଡରେ ବ୍ୟବସ୍ଥା କଲେ କେହି ତାଙ୍କର ପତା ପାଇଲେ ନାହିଁ। ଖାଦ୍ୟାଭାବ ଯୋଗୁଁ ଅନେକ ମୃତ୍ୟୁ କବଳିତ ହେଲାବେଳେ ଜରିମାନା ଖଜଣା ନଦେଇ କେତେକଙ୍କ ଜମି ନିଲାମ ହେଲା। ନିଶାହ ଯୁବତୀ ଓ ବୃଦ୍ଧାମାନେ ମାଟିରେ ଗାତ ଖୋଳି କଦଳୀପତ୍ର ସାହାଯ୍ୟରେ ମାଣ୍ଡିଆ ସଦୁଅ ଖାଇପାଣି ପିଇ ଜୀବନ ରକ୍ଷା କରିଥିଲେ। ପୋଲିସ ଜୁଲମ ଲାଗି ବନ୍ଧୁବାନ୍ଧବ ମଧ୍ୟ ସାହାଯ୍ୟରୁ ପଛଘୁଞ୍ଚା ଦେଉଥିଲେ। ଝିଅକୁ ସାହାଯ୍ୟ କରିବାର ଅଭିଯୋଗରେ ପାଟୁଳି ସାଇ ବାଞ୍ଛାନିଧି ସାହୁ 6 ମାସ ଜେଲ୍ ଦଣ୍ଡ ଭୋଗ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ସୁଭାଷ ଚନ୍ଦ୍ର ବୋଷ ତଥା ଭାରତବର୍ଷର ହଜାର ହଜାର ବଳିଷ୍ଠ ବିପ୍ଳବୀ ଓ କୋଟି କୋଟି ଜନସାଧାରଣଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମରେ ଦେଶ ସ୍ୱାଧୀନ ହେଲା। ବନ୍ଦୀରୁ ମୁକ୍ତିଲାଭ କରି ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିବା ବ୍ୟକ୍ତିଙ୍କ କ୍ରନ୍ଦନ ରୋଳରେ ପ୍ରକମ୍ପିତ ହୋଇଥିଲା ପ୍ରକୃତି। ହେଲେ ସେହିଦିନଠାରୁ ଭାରତ ମାତାର ଜୟଗାନରେ ଥୁଆବାରୀର ସଂଗ୍ରାମୀ ମାଟି ସ୍ୱାଧୀନତା ସଂଗ୍ରାମ ଇତିହାସରେ ତ୍ୟାଗ ଓ ବଳିଦାନର ଏକ ଗୌରବମୟ ପ୍ରତୀକ ଭାବେ ଦଣ୍ଡାୟମାନ ହୋଇ ରହିଲା।